ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ ମାନେ ହେଇକି ମତେ କିରା ମିଳୁଛି? ଖାଉଛି ତ ମୁଇଁ ଏଇ ଯେ ଦହି ଭାତ। ଏନାକି ଘରେ ଥିଲା କେଡେ ସୁନ୍ଦର, ମୋ ମା ଛତି ଅଣ ନଅ ଭଜା କରିକି ଦେଇଥାଏ, ପଖାଳ ସାଙ୍ଗରେ ଭିଡି ଦେଇଥାଏ, ଟିକେ ଗରମକୁ ଖାଇକି ଅଣ୍ଟା ପିଠି ମାରିକି ଶୋଇଥାଇତି। ଗୋଟେ କାମ କଲେ ହେଇତା। ମୁଇଁ ତ ବଡ ହେଇଗଲି ନା, ମୁହଁଟା ବି ଚିକିଣିଆ ହେଇଗଲି ନା। ବାହା ହେଲେ କି ହେଇତା? ବାହା ହେଇଗଲେ ଭଲ ଯେ ସବୁ ଶଳା ହେଇଟା କହିବ, ଆରେ ବାସନ ମାଜେ, ହେରିକ କର, ହେରିକ କର। ହେରା ତ ମୁଇଁ କରିପାରିବିନି। ଏକ ତ ମୁଇଁ କଳି ହାରିବି ମୋ ଶାଶୁ ଯଦି ଛଅ ନଗିରି କହିଦେବି ବୋଲେ ସଲା। ହେଠୁ ମୋ ଶାଶୁ ହେଠୁ ମତେ ହୁଡ଼ିବେ ବେକାରରେ। ଛାଡ, ଏଇ ଜୀବନଟା ବୋଧେ ହିନ୍ଦି ଯିବ ଆଉ। ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ ୱିମେନ୍ ଇନ୍ତି ତ ଏଇଠି ମତେ ସବୁ କାମ କରିବାକୁ ପଡୁଛି। ପୁରା ଗୋଟେ ଚାକରାଣୀ ବାଗିରେ ମୁଁ ନିଜ ନାଗି କାମ କରୁଛି। ମତେ କିଏ ବଡ ଘର ପୁରା ବୋହୁ ବୁହା କରିନା ନେଇ ଯାଇତାନି। ଆ ଏଇଠି ତ ମୁଇଁ ହେଲେ ବାସନ ଫାସନ ମାଜିଲେ ହେଲେ ଗଣ୍ଡେ ପଇସା ମିଳିତା। ଏଠି ତ ଶଳା ହେତିକି ବି ମିଳୁନି। ଉଲ୍ଟା ମୋ ମା କହୁଛି ଏଇଟା କିରା କରୁଛି କେଜାଣି। ଟଙ୍କା 5-7 ହଜାର ଅଛି ମୋ ପାଖରେ। ଗୋଟେ କାମ କଲେ ହେଇତା କି ଆଉ? ହଁ, ବାଙ୍ଗାଲୋରରେ ଯାଇନା ଯଦି ଗୋଟେ ଦହିବରା ଷ୍ଟଲଟେ ଖୋଲିଲି, ବଢିଆ ଚାଲତାନି? ବଢିଆ ଚାଲତା। ହେଲେ କିରା ହବ? ଆଡେ ତ ଅଧା ଜିନିଷ ମୁଁ ନିଜେ ଖାଇକି ଦହି ପାଣିଟା ପିଇ ଦେଇଥିବି, ଆଉ ଥିବ ଯେ ବିକିବି?